କେମିତି ସଂକ୍ରମଣ ହୁଏ ଡେଙ୍ଗୁ, କେଉଁ କାରଣରୁ ଡେଙ୍ଗୁ ଜ୍ୱର ହୋଇଥାଏ, ଡେଙ୍ଗୁ ହେଲେ କେଉଁ କେଉଁ ଲକ୍ଷଣ ଦେଖାଦିଏ, ଡେଙ୍ଗୁ ଜ୍ୱରର ଚିକିତ୍ସା କେମିତି କରାଯାଏ, ପ୍ଲେଟଲେଟ୍ କମିଗଲେ କ'ଣ କରିବେ, ସାଧାରଣ ଜ୍ୱର ଓ ଡେଙ୍ଗୁ ଜ୍ୱର ମଧ୍ୟରେ କ'ଣ ରହିଛି ଫରକ, ଏଥର ପ୍ରେସ୍କ୍ରିପ୍ସନରେ ଡେଙ୍ଗୁ ଠାରୁ କେମିତି ନିଜକୁ ସୁରକ୍ଷିତ ରଖିବେ, ପରାମର୍ଶ ଦେବେ ବରିଷ୍ଠ ଭେଷଜ ବିଶେଷଜ୍ଞ ଡାକ୍ତର ପ୍ରଦୀପ ନାରାୟଣ ସାହୁ। ଏଥର ପ୍ରେସ୍କ୍ରିପ୍ସନ ଟିପ୍ସରେ ପିଲା ବିଳମ୍ବ ଯାଏ କଥା କହୁନଥିଲେ କ'ଣ କରିବେ, ଜାଣନ୍ତୁ ବିଶିଷ୍ଟ ଶିଶୁରୋଗ ବିଶେଷଜ୍ଞ ଡାକ୍ତର ଇଶା ପଣ୍ଡାଙ୍କ ଠାରୁ। ଦେଖନ୍ତୁ ପ୍ରେସ୍କ୍ରିପ୍ସନ ରବିବାର ଅପରାହ୍ନ 3:30।